ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଧିନାୟକ ରୋହିତ ଶର୍ମାଙ୍କୁ ପସନ୍ଦ କରନ୍ତି, ତ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଅଧିନାୟକ ରୋହିତ ଶର୍ମା କଲେ ଏହି ବଡ଼ ଖୁଲାସା। ତ କାଲି ରୋହିତ ଶର୍ମା ନିଜେ ଲାଇଭ୍ ଆସି କରିଥିଲେ ଏହି ବଡ଼ ଖୁଲାସା। ତ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଲାଇଭ୍ରେ ଆସି ଭାରତୀୟ ଖେଳାଳିଙ୍କ ବିଷୟରେ କେଉଁ କେଉଁ କଥା ସବୁ କହିଥିଲେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ଭିଡ଼ିଓ ଯଦି ପସନ୍ଦ ଲାଗେ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ପାଇଁ ଭିନ୍ନ ଭିନ୍ନ ଦେଶର ଖେଳାଳିମାନେ ନାନା ପ୍ରକାରର ମତ ଦେଉଛନ୍ତି। ହେଲେ ଆମ ଭାରତୀୟ ଖେଳାଳିମାନେ ପ୍ରେସ୍ ମିଟିଂ କିମ୍ବା ସୋସିଆଲ ମିଡ଼ିଆରେ ଆସି କୌଣସି ପ୍ରକାରର କଥା ବା ମତ ଉପସ୍ଥାପନ କରୁନାହାନ୍ତି କାହିଁକି? ତ ଦର୍ଶକ ବନ୍ଧୁ, ଯେତେବେଳେ ଅଧିନାୟକ ରୋହିତ ଶର୍ମାଙ୍କୁ ଏସବୁ ବିଷୟରେ ପ୍ରେସ୍ ମିଟିଂରେ ପଚରାଗଲା, ତ ଅଧିନାୟକ ରୋହିତ ଶର୍ମା ଏହାର ଉତ୍ତର ଦେଇ କହିଥିଲେ ଯେ ଆମ ଦଳର ଖେଳାଳିମାନେ ଟି20 ବିଶ୍ୱକପ୍ ପାଇଁ ପୁରା ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେମାନଙ୍କୁ ଏସବୁ ବିଷୟରେ କଥା ହେବା ପାଇଁ ଆଦୌ ସମୟ ମିଳୁନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଟି20 ବିଶ୍ୱକପ୍ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଗୋଟିଏ କମେଣ୍ଟ କରି ଆପଣଙ୍କର ମତ ନିହାତି ଜଣାଇବେ।